ହେଲା ଗୋଟିଏ ଜିନିଷ ପାଇଁ ଇଏ କଲେ ମୁଁ ଯୋଉ ତତେ ଖୋଜିଲି ତଥାପି ମତେ ଖୋଜିଛନ୍ତି ତୁ କାହିଁ ସେ ପିଲାକୁ ଖୋଜିବୁ ସେ ପିଲା ଭଲ ତତେ ଖାଇବାକୁ ଦେଇ ରଖୁ ଆରେ ତୁ ଏମିତି କଥା କହିଛୁ ମୁଁ କାହାକୁ ତ କିଛି କହିନି। କଣ କହିଛୁ ଜାଣିଛୁ ଭଉଣୀ କହିଲି ତା ପାଖରେ ପଇସା ପତ୍ର ନଥିଲା ସେ 2 ମାସ ହେଲାଣି ଜବ୍ କଲୁ ଆଉ ମୁଁ ଏ କଥା କହିବି 2 ମାସ ହେଲାଣି ଜବ୍ କଲୁ ମୁଁ ତାକୁ ଯୋଉ ସରି ରୁମରେ ଖାଇବା ପିଇବା ଦେଇଦିଏ। କହିଛୁ ମାନେ ଏତେ ଛୋଟ କଥାଟାକୁ ତୁ କହିଦେଇଛୁ ସେଇଟା କଣ ଛୋଟ କଥା ସିଏ ମତେ ପଚାରିଲା କହିଲେ ଯଦି କାମ ଫାମ କରୁନି ଯାଉଛି ରହ। ନା ନା ମୁଁ ତମକୁ ପଚାରୁଛି ତମେ ତାକୁ ଭଲ ପାଉଥିଲ ଭଲ ପାଉଥିଲ ତ ସେ ତମ ପାଇଁ ପ୍ରେଗନେଣ୍ଟ ଅଛି ଜାଣିଛ ତ? ହଁ ଜାଣିଛି ମୁଁ ବି ପ୍ରେଗନେଣ୍ଟ ଅଛି ତ? ହଁ ହଁ ଠିକ ଅଛି ମାନେ ତାର ଯାହା ହବ ତମେ ବୁଝିବ। ମୁଁ ମୋର ବୁଝିବି ଆଉ ମୁଁ ବି କହୁଛି ଆଉ ତାକୁ ବି ସରି ଆଉ ଗୋଟେ ତାକୁ ବି କହୁଛି ଯେହେତୁ ଆମ ଭିତରେ ଆଜିଠୁ ଭଲ ଚାଲିଲା ତାକୁ କୁହ ସେ ଖରାପ ମାନେ ମତେ ଯେମିତି ନେକ୍ସଟ ଇଏରେ କିଛି ନ କହୁ ଖରାପରେ କହିଛି ମତେ କହ ଆଉ ହୋ ମୁଁ କଣ କହୁଛି ଶୁଣୁନୁ ଠିଆ ଏଇପଟକୁ ଆସିଲୁ ମୁଁ ଯାଇପାରିବିନି ମୁଁ ଭାଇ ବହୁତ କଷ୍ଟ ପାଇଦେଲି ଚାଲି ଚାଲି ଏଇ ତୁ ଟିକେ ଆଇଲି ତମ କଥା ରହ ମୁଁ କଥା ହେଇକି ଯାଏ। ଠିକ ଅଛି ସେ ତମକୁ ଆଥର ରଖିବେ ବୋଲି କହିଲେ ଭିଡିଓ ରେକର୍ଡିଂ ରହିଲା ମୁଁ ବି ରଖିବି ଆଉ ତାର ବି ଯାହା ଏଇ ରେକର୍ଡିଂଟା ଇଏ କର ଆଉ ମୁଁ ବି ରେକର୍ଡିଂ ତାପରେ ତାର ବି ଯାହା ବି କିଛି କିଛି ବି କୋର୍ଟ ମ୍ୟାରେଜ ଆଜି ପଳେଇଲା ସେଇଟା କଲେ ହିଁ ରହିବ ଯଦି ପୁଅ କଥା ରହୁଛି ତାହେଲେ ଝିଅ କଥା କାହିଁ ରହିବ କାହିଁ ରହିବନି ବାସ୍ ତ ପୁଅ କଥା କାହିଁ ରହୁଛି ଆଜି ବୋଧେ ପୁଅ କଥା ହିଁ ରହି ଆସିଥିଲା ଟିକେ ରୁହ ତମେ ମୁଁ କଣ କରୁ ତାର ବି ଯାହା ବି କ୍ଷତି ଫେତି ଯାହା ବି ହେଲା ସେଥିପାଇଁ ମୁଁ ଦେବି। ଦେଖନ୍ତୁ କେସ୍ ରେଜିଷ୍ଟ୍ରି ହେଲା ପରେ ଗତକାଲି ମୋତେ ରଘୁନାଥପୁର ବେନକାର ମେଡିକାଲ ନେଇ ତାଙ୍କ କାମ ସାରିଛନ୍ତି କିନ୍ତୁ ପିଲା ଏପର୍ଯ୍ୟନ୍ତ ଗିରଫ ହେଇନି। ମୋର କିଶୋରନଗର ପୁଲିସ ଉପରେ ଭରସା ନାହିଁ ତାଙ୍କ ପାଖରେ ଦ୍ୱାରସ୍ଥ ହେଲାଠୁ ମୋର କିଶୋରନଗର ଥାନାରେ କେସ୍ ହୋଇପାରିଲା। ସାର୍ ଦେଖନ୍ତୁ ଜଣେ କିଶୋରନଗର ଅଞ୍ଚଳର ଜଣେ ପ୍ରଭାବଶାଳୀ ଲୋକଙ୍କ ଭାଇ ତାଙ୍କ କଥାରେ ମୁଁ ଫାଷ୍ଟ ମ୍ୟାରେଜ ପାଇଁ ଆମର ଏଗ୍ରିମେଣ୍ଟ ହେଇଥିଲା ହେଲେ ସେ ଏଗ୍ରିମେଣ୍ଟ କରିକି ମୁଁ ଆଜି ପସ୍ତଉଛି ତ ଏବେ ସେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭାଇ ଆଉ ଜଣେ ଭାଇ ସେ ମତେ ଏବେ କହୁଛନ୍ତି କି ବିବାହ ପାଇଁ କହୁଛନ୍ତି କି ଏବେ ବିବାହ କର। ସାର୍ ଯାହା ନାଁରେ ମୁଁ କେସ୍ କରିଛି ଗତକାଲି ମତେ ସେ କଲ୍ କରିକି କହୁଛି କି ତୁ ଯାହା କରୁଛୁ ଭଲ କରୁଛୁ କିନ୍ତୁ ଗତ 20 ଦିନ ହେଲାଣି ସେ ମୋର କଣ୍ଟାକ୍ଟରେ ନଥିଲା ସୁଇଚ୍ ଅଫ୍ କରି ଫୋନ ରଖୁଥିଲା କିନ୍ତୁ ଗତକାଲି ସେ ଏବଂ ତା ପରିବାରର ଲୋକ ମତେ ଫୋନ କରିକି ମତେ କହୁଛନ୍ତି କି ତୁ ଯାହା କରୁଛୁ ଭଲ କରୁଛୁ ଏମଛନ୍ତି। ସାର୍ ଏବେ ତ ଆଉ ଗୋଟେ ଦିନ ମୁଁ ଅପେକ୍ଷା କରିବି ଏବେ ସେ ଲୋକ ମୁଁ କହିପାରିବିନି ଆଉ 2 ଦିନ ଟାଇମ ଦେବି ଯଦି ସେ ପିଲା ଆରେଷ୍ଟ ନହେଲା ମୁଖ୍ୟମନ୍ତ୍ରୀଙ୍କ ଆବଶ୍ୟକ ଆଗରେ ଯାଇ ମୁଁ ଧାରଣା ଦେବି ସେଠି ହିଁ ମୁଁ ତାଙ୍କ ନାଁ ସେ ପ୍ରଭାବଶାଳୀଙ୍କ ନାଁ କହିବି ସେଠି ମୁଖ୍ୟମନ୍ତ୍ରୀଙ୍କ ଆଗରେ।